ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆପଣଙ୍କୁ ସ୍ୱାଗତ ମୋ ମିନି ବ୍ଲଗ୍କୁ। ତ ମୋର ଆଜି ବାପା, ଆମ ଶ୍ୱଶୁର ଦେଖିବାକୁ ଆସିଛନ୍ତି। ତ ମୋ ମନରେ ବହୁତ ଖୁସି। କି ଖୁସି ଦେଖୁନ, ଖାଲି ଖୁସି ଝରି ପଡ଼ୁଛି। ତାପରେ ଆମର ନିର୍ବନ୍ଧ ହେଲା। ନିର୍ବନ୍ଧ, ମୋ ସ୍ୱାମୀକି ଦେଖ, ତାଙ୍କ ମନରେ ବହୁତ ଲଡ଼ୁ ଫୁଟୁଛି କି ମୁଁ ମାଗଣାରେ ଚାକରାଣୀଟି ପାଇଗଲି, ମୋ ଘରେ କାମ କରିବ। କି ଖୁସି! ମୁଁ ବି କୁଲୁ କୁଲୁ ହେଇଯାଉଛି। ମୁଁ ଜାଣିନାହିଁ ଏ ଶଳା ମୋତେ ନେଇକି ଖଟେଇବ, ବାସନ ମାଜିବ। ଏତେ ସାମ୍ନାରେ ନେଉଛି ବାସନ ମାଜିବାକୁ। ହଉ, ମୋର ଫଟୋ ସୁଟ୍। ତାପରେ ମୁଁ ଚାଲିଲି କନିଆ ଖାଇବାକୁ। ଦେଖୁନ ଏ ଛୁଆର କି ଖୁସି! ଇଏ ବି ବାହା ହେବାକୁ ରେଡ଼ି ହେଇଯାଉଛି। ମୁଁ ବାହା ହେବି, ମୁଁ ଜେଲରେ ରହିବି, ଆଙ୍କର ଖୁସି। ତାପରେ ମୋର ଜାଇ ରଗଡ଼ା ଆରମ୍ଭ ହେଇଗଲା। ଜାଇ ରଗଡ଼ାରେ ତ ମୋତେ ଟେଷ୍ଟି ଟେଷ୍ଟି ଖାଇବା ସେମାନେ ସେଥିପାଇଁ ଖୋଇବାକୁ, ଯେତେ ଖାଉଛୁ ଖାଇଦେ, ବଳ ହେଇଯାଉ, ଗଲେ ତ ବଢ଼ିଆ ଭାବରେ କାମ କରିବୁ। ଆଉ ଦେଖୁନ, ଇଏ ତ ବିକଳିଆଣି ଦୁଇଟା ଆଗରୁ ରେଡ଼ି ହେଇକି ଅଛନ୍ତି ଖାଇବେ ବୋଲି। ହଁ, ମୁଁ ବି ଖୁସି କି ମୋର ବାହାଘର ହେଉଛି, କନ୍ୟା ଖାଇବାକୁ ଯାଉଛି, ମୋତେ ସବୁ ଡାକୁଛନ୍ତି। ହାଏ, ମୋ ମୁହଁକୁ ତ ଲାଜ ନାହିଁ। ଯାଇକି ସେଠି ସ୍ୱାମୀକି ଘଷି ମୋଡ଼ି ଦେବାକୁ ପଡ଼ିବ, ସଫା କରିବାକୁ ପଡ଼ିବ। ହଉ, ମନେ ମନେ ଖୁସି ହେଇଥିଲା ଲଡ଼ୁ କି ତାଙ୍କ ଘରେ ଯାଇ ରାଣୀ ହେଇକି ରହିବି। ହେଲେ ରାଣୀ ତ କଣ, ଚାକରାଣୀ ମୋତେ କରି ଆର ବାହାଘର ହବାର ଅଛି ତ ସବୁ ଆକୁ ଖୁଆଉଛନ୍ତି। ହେଲା ନାଇଁ ନା, ହଉଛି ଆର ଏ ଝିଅଟା ବାହା ହବ ଆକ୍ଚୁଆଲି। ମାଇଁ, ଦେଖିକି ପୁଣି ଗୁପଚୁପ ପାଣିରେ ବୁଡେଇକି ଦେଇଦେବ। ଇଏ ହଉଛନ୍ତି ଶାକାହାରୀ, ଖାଲି ଘାସ ଫୁସ ଖାଆନ୍ତି। ଆରେ ଏମିତି ହିଁ ଭଲ। ଚାଉମିନ ଟିକେ ଦେ, ଚାଉମିନ ନେ ନେ, ଏଇଟା ନେ, ଚାଉମିନ ଟିକେ।